ଦୁଇଜଣ ସାଙ୍ଗରେ ମୋ ମାମା କିଛି ପ୍ରଶ୍ନ ପଚାରୁଛନ୍ତି। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ, ଆମେ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଆଖି, ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ? ବାଇଅଙ୍ଗ, ଆମେ ଖାଦ୍ୟରୁ କ'ଣ ପାଉ? ବଳ, ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ? ଭାତ, ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 20, କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଜିଭ, କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? ମିଠା, ଶରୀରର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ? ବାଦ, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ବାଇଅଙ୍ଗ। ବାଏ ବାଏ। ମୋ ଚ୍ୟାନେଲକୁ ପ୍ଲିଜ୍ ସାଙ୍ଗରେ ଲାଇକ୍ ସବସ୍କ୍ରାଇବ୍ କର।